ହେଲା ବିଗ୍ରହ ମାନଙ୍କର ମଙ୍ଗଳ ଆଳତି ମଇଲମ ବଢିଗଲା। ତାପରେ ମହାପ୍ରଭୁ କଣ କଲେ ନା ତଡ଼ପ ଉତ୍ତରୀ ଯାହାକୁ ପରିଧାନ କରିଛନ୍ତି, ଯୋଉ ବାଁ ପଟକୁ ରହିଛି, ବଢେଇକି ରଖିଛନ୍ତି, ଓଢ଼ଣୀ ଲମ୍ବେଇକି ରହିଛି, ସେ ହଉଛି ତଡ଼ପ ଉତ୍ତରୀ। ଆପଣ ପରିଧାନ କରିଛନ୍ତି ତଡ଼ପ ଉତ୍ତରୀ। ଇଏ ତଡ଼ପ ଉତ୍ତରୀକୁ ଯେତେବେଳେ ମହାପ୍ରଭୁ କଣ କଲେ ନା ପରିଧାନ କରି ସାରିଲେ, ପାଣିଆ ଆପଟ କଣ କଲେ, ଗୋଟେ ଗରା ପାଣି ଏଠି ପ୍ରଥମ ପାଣିଆ ଆପଟ ପାଣି ଦେଇ ସାରିଲା ପରେ ସୁଆର ବଡୁ ସେବକ ସେ ପାଣିକୁ କଣ କରନ୍ତି, ସେତେ ମନ୍ଦିର ଭିତରେ ଥିଲା ବେଳେ ଭିତର ପୋଖରିଆ ଭିତରେ ପକେଇଥାନ୍ତି। ଏଠି କିନ୍ତୁ କଣ କଲେ ନା ମହାପ୍ରଭୁଙ୍କ ସାମ୍ନାରେ ସେ ଜାଗାକୁ ପରିଷ୍କାର କଲେ। ସେ ମାନେ କୋଉଠି ସ୍ନାନ ମଣ୍ଡପ ସାମ୍ନା। ତାପରେ ଏଇ ଯୋଉ କଥାଟିକି ଶ୍ରୀମନ୍ଦିର ଭାଷାରେ କୁହାଯାଏ ଯେ ଅବକାଶ ପାଇଁ ପାଣି ପଡ଼ିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର, ଇଏ ତିନି ଠାକୁରଙ୍କ ସାମ୍ନାରେ ସୁଆର ବଡୁ ସେ କଣ କରନ୍ତି, ସିଂହାସନ ତଳେ ତଥା ଗମ୍ଭୀରା ଭିତରେ ପ୍ରାୟ ମଧ୍ୟଭାଗରେ ତିନି ଗୋଟି କାଠ ପିଢା ଆସନ ପକେଇଥାନ୍ତି। ଯୋଉ କାଠ ପିଢା ଆସନ ପଡିଛି, ସୁଆର ବଡୁ ସେବକ ତାକୁ ପକେଇଛନ୍ତି। ପୁଣି ଏଥିରେ ଖଟୁଲି ସେବକ ଅଛନ୍ତି, ସିଏ କଣ କରନ୍ତି ନା ତିନିଟା ଛୋଟ ମାନେ ଗୋଟେ ଫୁଟ ଉଚ୍ଚତାର ରୂପା ଖଟୁଲିରେ ପିଢା ପାଖରେ ନେଇକି ଖଟୁଲି ନେଇ ପିଢା ପାଖରେ ରଖନ୍ତି। ଏଠି ଜଣେ ସେବକରେ କାମ ହୁଏନି, ଏକାଧିକ ସେବକଙ୍କର ଆବଶ୍ୟକ ପଡିଥାଏ ମହାପ୍ରଭୁଙ୍କ ନୀତିରେ। ସମସ୍ତେ ଠିଆ ହେଇଛନ୍ତି ସାମ୍ନାରେ, ଏପଟେ ଫୁଲ ଦେଖନ୍ତୁ ମାଳ ଧରିଛନ୍ତି। ତାପରେ ମୁଖ ପଖାଳ ସେବକ ତିନି ଗୋଟି ବଟା ବା ଥାଳି ଏବଂ ତିନିଟି ପିଙ୍ଗଣ ସଜାଡ଼ିକି ତା ଭିତରେ ସୁବାସିତ ଫୁଲ, ତୁଳସୀ, ଚନ୍ଦନ ଏବଂ ଅଁଳା ରଖନ୍ତି। ଏତଦ ବ୍ୟତୀତ ତିନି ଖଣ୍ଡ ମୁତୁରୀ ଦାନ୍ତ କାଠି, ପ୍ରାୟ ମୁତୁରୀ ଦାନ୍ତ କାଠି ଯୋଉ ମହାପ୍ରଭୁ ଦାନ୍ତ ଘଷନ୍ତି ତାର କେତେ ଲମ୍ବା କହିପାରିବେ? 12 ଆଙ୍ଗୁଳି ବିଶିଷ୍ଟ। ଏଇଠି ଦେଖୁଛନ୍ତି ମହାପ୍ରଭୁଙ୍କର ଆସିଗଲା ଇଏ ସବୁ ପଦ୍ମ ପୁଷ୍ପ କମଳ ଦଳ। ତେଣୁ 12 ଆଙ୍ଗୁଳି ବିଶିଷ୍ଟ ସେ ହଉଛି ଦାନ୍ତ କାଠି। ଆଉ ଯୋଉ ଜିଭ ଛେଲା, ମହାପ୍ରଭୁ ଜିଭ ବି ଛେଲନ୍ତି, ଜିଭି କୁହାଯାଏ। ଯୋଉ ଜିଭ ଛେଲନ୍ତି ତାକୁ ଜିଭି କୁହାଯାଏ। ସେ ହଉଛି ସୁନାର ପାତିଆ, ସୁବର୍ଣ୍ଣ ଜିଭି, ଯାହାକି ଗାରଦ ଆଉ ଭଣ୍ଡାର ମେକଅପଙ୍କ ଠାରୁ ଆଣିଥାନ୍ତି। ଏପଟେ ମା କୋ ହୋ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମହାପ୍ରଭୁଙ୍କର ଅବକାଶ, ମାର ମାଜଣା, ଦୁଇଟି ଯାକ ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଆମେ ଦେଖୁଛେ। ଗୋଟିଏ ପଟେ ମାର ମାଜଣା ନୀତି ଦେଖୁଛେ, ଆଉ ଗୋଟିଏ ପଟେ ଦେଖୁଛେ ଆମେ କଣ ନା ମହାପ୍ରଭୁଙ୍କର ଅବକାଶ ନୀତି। ତେଣୁ ଏଠି ମାଙ୍କର ମାଜଣା ଇଏ ପ୍ରତି ଗୁରୁବାରରେ ମାଜଣା ହୁଏ। ଏତଦ ବ୍ୟତୀତ ସଂକ୍ରାନ୍ତି, ପୂର୍ଣ୍ଣମୀ, ଯେମିତି ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀ ମହାପ୍ରଭୁଙ୍କର କୁହାଯାଏ ଯେ କି ଆଦ୍ୟ ଯାତ୍ରା, ଜନ୍ମ ଯାତ୍ରା। ତେଣୁ ଇଏ ଯାତ୍ରା 12 ମାସର ପ୍ରଥମ ଯାତ୍ରା। ତେଣୁ ଏ ଯାତ୍ରା ଭିତରେ ମାଙ୍କର ଆଜି ଏଠି ଆମେ ଦେଖୁଛେ ଯେ ମାଜଣା ନୀତି ପାଳନ କରାଯାଉଛି। ସେଇ ପୂଜା ପଣ୍ଡା ସେବକ ସେପଟେ ପାଳକ, ଏପଟେ ବସିଛନ୍ତି ଅବକାଶ ପୂଜାରେ। ତେଣୁ ଏଠି ଗୋଟେ ଜିନିଷ ଆପଣ ଦେଖିବେ ଯେ ଗରାବଡୁ କଣ କରନ୍ତି ନା ତିନିଟି ପିଢା ଯାହାକୁ ସେ ନିକଟରେ ରଖିଥାନ୍ତି ବସିକି। ଅବକାଶ, ମହାପ୍ରଭୁଙ୍କର ଅବକାଶ ଚାଲିଛି ପୂଜା, ଅବକାଶ ପୂଜା ଚାଲିଛି। ଅବକାଶରେ ମହାପ୍ରଭୁ ଅବକାଶ ଅର୍ଥ ଏଠି ଦାନ୍ତ ଘଷିବା, ଶୌଚାଦି କର୍ମ, ମୁଖ ପଖାଳ, ଇଏ ସବୁ ହଉଛି ମହାପ୍ରଭୁଙ୍କର ନୀତି। ତାପରେ ଏଠି ରହିଛନ୍ତି କିଏ ସେ ନା ଦର୍ପଣିଆ ସେବକ, ଯିଏ କି ଅଷ୍ଟଧାତୁ ନିମିତ୍ତ ଦର୍ପଣ ତିନୋଟି ସେ ଧରିକି ରଖନ୍ତି, କାରଣ ଏ ବିମ୍ବ ସ୍ନାନ, ଏଠି ବିମ୍ବ। କିନ୍ତୁ ଆଉ ଗୋଟିଏ କଥା, ପାଣିଆ ପଟ ସେବକ ତିନିଟା ପିଢା ପାଖରେ ତିନି ଗରା ପାଣି ଆଉ ଗୋଟିଏ ହାତୁଆଣି ପାଇଁ ଏମିତି 4 ଗରା ପାଣି ସେଠି ଥୁଆ ହେଇଛି। ଆପଣ ଦେଖୁଛନ୍ତି ଗରା, ଦେଖନ୍ତୁ ପିତ୍ତଳ ଗରା, ଏଇ ଯୋଉ ଗରା ଥୁଆ ହେଇଛି, 4ଟି କଞ୍ଚା ଗରା ସେଠି ଥୁଆ ହେଇଛି, ଆପଣ ଦେଖନ୍ତୁ ତିନିଟି ଆଉ ଗୋଟିଏ ହାତୁଆଣି ପାଇଁ। ତାପରେ ଏଠି ଗୋଟିଏ ଜିନିଷ ଆସେ ଅବକାଶ ପାଇଁ। ଏପଟେ ମାଙ୍କୁ ମଧ୍ୟ ଆମେ ଦେଖୁଛେ, ମା କିନ୍ତୁ ମହାପ୍ରଭୁ ଆଜି ଗାଧଉଛନ୍ତି, ଯେହେତୁ ଆଜି ଚତୁର୍ଥୀ ହୋମ ପରେ ଆଜିର ସ୍ନାନ। ତେଣୁ ଅବକାଶ ନୀତି ପାଇଁ ଆବଶ୍ୟକ ଜିନିଷ ସବୁ କିଏ ଯୋଗେଇଥାନ୍ତି ନା ଶ୍ରୀମନ୍ଦିର ପ୍ରଶାସନ। କର୍ପୂର, ଚନ୍ଦନ, ଅଁଳା, ମୁତୁରୀ ଦାନ୍ତ କାଠି, କେବଳ ମହାଭୋଇ ଆଉ କେତେକ ଭକ୍ତ ଯୋଗେଇଥାନ୍ତି ଦହି। ଆଉ ଏଠି ଏଥିପାଇଁ ମହାଭୋଇ ସେବକ କୌଣସି ଅର୍ଥ ମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରୁନଥିବା ମଧ୍ୟ ଜଣାଯାଏ। ସେବା ପୂର୍ବେ କେତେକ ନିର୍ଦ୍ଦିଷ୍ଟ ସେବକ ଠାକୁରଙ୍କ ପାଇଁ ମୁତୁରୀ ଦାନ୍ତକାଠି ଯୋଗାଉଥିଲେ। ଗତ ଅନେକ ବର୍ଷ ଧରି ମନ୍ଦିର ପ୍ରଶାସନର ଖର୍ଚ୍ଚରେ ମନ୍ଦିର କର୍ମଚାରୀମାନେ ଏବଂ ଭକ୍ତମାନେ ଦାନ ସୂତ୍ରରେ ନୟା ପ୍ରଭୁଙ୍କ ବଡ ଭାଇ। ତେଣୁକରି ଯେତେବେଳେ ପରସି ଥିଲେ, ମା ଯାଇଥିଲେ ମାନେ 12 ବର୍ଷ ଅନାହାରରେ, ସେତେବେଳେ ଦାସୀ ହାତରେ ପଠେଇଥିଲେ, ଯା, ଆଗ ବଡ ସାନ କିଏ ପଚାରିକି ତାପରେ ପଠେଇବୁ। ନା, ତମେ କାହିଁ ଯିବନି? ନା, ମୋର ସେଠି ଦେଢୁଶୁର ଅଛନ୍ତି, ମାନେ ସେଠି ବଡ ଅଛନ୍ତି, ମୁଁ ଯିବି, ତମେ ଯାଅ। ତେଣୁ ସେଠି ଆଉ ଦାସୀ ସେ କଥା ବୁଝିପାରିନାହାନ୍ତି ଯେ ଏଠି ଦେଢୁଶୁର ଅଛନ୍ତି, କଣ ହଠାତ୍ କହିଲେ। କିନ୍ତୁ ବଡ ସାନ ପଚରା ଯାଇଥିଲା, ଜ୍ୟେଷ୍ଠ ଶ୍ରେଷ୍ଠ, ଜ୍ୟେଷ୍ଠ ମାସ ଇଏ। ତେଣୁ ମା ସେପଟକୁ ଟିକେ ମୁହଁ ବୁଲେଇକି ଆଉ ଏପଟେ ଯାହା କହିବା କଥା ଧୀର ସ୍ଥିରେ। ଆଉ ସେଇଆ ହିଁ ହେଇଛି। ଦେଢୁଶୁର ମଧ୍ୟ ସମାଧାନ କରିଛନ୍ତି ନୀଳାଦ୍ରି ବିଜେରେ ଜଗନ୍ନାଥଙ୍କ ଲକ୍ଷ୍ମୀ, ମାନେ ଜଗନ୍ନାଥ ଲକ୍ଷ୍ମୀଙ୍କ କଳି। ଯୋଉଠି ଜଗନ୍ନାଥଙ୍କୁ ବାଟ ଛାଡି ନାହାନ୍ତି, ଯୋଉଠି ଗୋପୀ ଦାସୀ ମାନେ, ଗୋପୀ ମାନେ, ଓ ଏଟା ସୁନ୍ଦର ଫୁଲ ପଡୁଛି, ଓ ପବନ ବି। ତେଣୁ ଯେତେବେଳେ ଗୋପୀ ମାନଙ୍କୁ ଛାଡି ନାହାନ୍ତି, ଗାଳି ଦେଇଛନ୍ତି, ମହାପ୍ରଭୁ ମଧ୍ୟ ଯୁକ୍ତି କରିଛନ୍ତି, ସେ ଆଉ ଯୁକ୍ତି କମିବାର ନାହିଁ। ଦେଖିଲେ ଏଠି ମା ମନାନ୍ତର, କାହିଁ ମତାନ୍ତର ନ ହେଇଯାଉ। ତେଣୁ ବଳଭଦ୍ର ଆସିକି ପହଞ୍ଚିଲେ। କିନ୍ତୁ ବଳଭଦ୍ର ଆସି ପହଞ୍ଚିଲା ବେଳକୁ ମା ଯେତେ ଗାଳି ଦଉଥିଲେ ମହାପ୍ରଭୁଙ୍କୁ, ସେତିକି ଚନ୍ଦନ ଭଳି କଥା କହିଛନ୍ତି ବଳଭଦ୍ରକୁ ଦେଢୁଶୁର। ମାନେ ଭାରସାମ୍ୟ ନିଜର ରକ୍ଷା କରୁଛି। କେତେବେଳେ କଣ ଆବଶ୍ୟକ ମାଙ୍କ ଠାରୁ ଶିଖ। ମା ତାହା ହିଁ ଦେଇଛି। କହିଲେ, ଆସି କେତେବେଳୁ ଆସି ଠିଆ ହେଲେଣି, ହଳ ପାଣି। ସିଏ ଆମର ବଡ ଜ୍ୟେଷ୍ଠ ଦେଢୁଶୁର, କେତେବେଳୁ ଆସି ଠିଆ ହେଲେଣି, ଦିଅ ଥର କବାଟ କଲ। କାରଣ ବଡ ଭାଇ ସେଇଭଳିଆ, ସାନ ଭାଇର ଯାହା ଥିଲେ ବି ଆଗ ତାକୁ ଭୁଲ ଦେଇକି ବୋହୂକୁ ଆଦର କରିବା। ଏମିତି ବି ଜଗନ ବଳଭଦ୍ର କହିଲେ, କହିଲେ, ଆରେ ତୁ ତ ମାଣ୍ଡିକି ଆଉଛି କି ସାହୁକାର ଭଳିଆ ଶୋଇବୁ, ବୋହୂ ତ ସବୁ ଘର କାମ ଧନ୍ଦା କରିବେ, ମୁଁ ଯାଇ ବଜାରରୁ ପରିବା ପତ୍ର ଆଣିବି। ଆଉ ଏ ଘରେ ଆଉ ଥରେ ଯଦି ହାଣ୍ଡି ଖଡ଼ ଖଡ଼ ହବ, କହିଦେଲି ଭିନେ କରିଦେବି ତତେ, ବାହାର କରିବି।